କୌଣସି ବସ୍ତୁକୁ ଆମେ ଦେଖୁ କିପରି? ୟାକୁ ଆମେ ଅନ୍ଧାରରେ ରଖିଲେ କୌଣସି ବସ୍ତୁକୁ ଆମେ ଦେଖିପାରିବା କି? ନା। ତେବେ ତା ଉପରେ ଆଲୋକ ପଡ଼ୁଥିବା ଦରକାର। ବର୍ତ୍ତମାନ ଆମେ ପଢ଼ିବା ଦୀପ୍ତିମାନ ବସ୍ତୁ। ଯେମିତି ଜଳୁଥିବା ବଲ୍, ସେ ନିଜେ ଆଲୋକ ପ୍ରଦାନ କରୁଥିବାରୁ ୟାକୁ ଦୀପ୍ତିମାନ ବସ୍ତୁ କହନ୍ତି। ଯିଏ ଆଲୋକ ପ୍ରଦାନ କରେ ତାକୁ ଦୀପ୍ତିମାନ ବସ୍ତୁ କହନ୍ତି। ଯେମିତି ଉଦାହରଣ ଜଳୁଥିବା ବଲ୍, ସୂର୍ଯ୍ୟ, ତାରା ଇତ୍ୟାଦି। ଟେବୁଲ ଚେୟାର ଭଳି ବସ୍ତୁ ଏମାନେ ଦୀପ୍ତିମାନ ନୁହନ୍ତି, ଏମାନେ ନିଜେ ଆଲୋକ ପ୍ରଦାନ କରନ୍ତି ନାହିଁ। ଯେଉଁମାନେ ଆଲୋକ ପ୍ରଦାନ କରନ୍ତି ନାହିଁ ସେମାନଙ୍କୁ ଦୀପ୍ତିମାନ ବସ୍ତୁ ସେମାନେ ହେଇନଥାନ୍ତି। ଅନେକ ଉଦାହରଣ ଏଠି ଦିଆଗଲା। ପୃଥିବୀ ଏବଂ ଚନ୍ଦ୍ର ମଧ୍ୟ ଦୀପ୍ତିମାନ ବସ୍ତୁ ନୁହନ୍ତି। ତେବେ ଚନ୍ଦ୍ର ଆଲୋକ କିପରି ପ୍ରଦାନ କରେ? ପ୍ରତିଫଳିତ ସୂର୍ଯ୍ୟାଲୋକ ଆମେ ତାକୁ ଦେଖିବାରେ ସହାୟକ ହୋଇଥାଏ। କୌଣସି ଗୋଟେ ବସ୍ତୁ ଉପରେ ଆଲୋକ ପଡ଼ିଲା ପରେ ପ୍ରତିଫଳିତ ହୁଏ ସେ ପୃଷ୍ଠରେ, ତାପରେ ଆମ ଆଖିରେ ଆସି ପହଞ୍ଚେ, ଆମେ ତାକୁ ଦେଖିପାରୁ। ଦେଖ ଚିତ୍ରରେ ଚେୟାର ଉପରେ ଆସିକି ଆପତିତ ରଶ୍ମି ପଡ଼ିଲା, ପ୍ରତିଫଳିତ ହେଇ ଆମ ଆଖିରେ ପହଞ୍ଚିଲା, ଆମେ ତାକୁ ଦେଖିପାରିବା। ସେଭଳିଆ ଗୋଟେ ଟେବୁଲକୁ ଆମେ ଦର୍ପଣରେ ଯେମିତି ଦେଖୁଛେ ସେଇଭଳିଆ ପ୍ରତିଫଳିତ ହେଇଥାଏ। ଅନ୍ଧାରରେ ଆମେ ଦେଖିପାରିବାନି, ଆଲୁଅରେ ଦେଖିପାରିବା। ବର୍ତ୍ତମାନ ଆମେ ଆସିବା ଆମ ନିଜର ପ୍ରତିବିମ୍ବ ଆମେ ଯେତେବେଳେ ଦର୍ପଣରେ ଦେଖୁଛେ କିପରି ଦେଖୁଛେ? ନା, ଯେହେତୁ ଆମେ ଦୀପ୍ତିମାନ ବସ୍ତୁ ନୁହେଁ, କୌଣସି ଆଲୋକ ଉତ୍ସରୁ ଆଲୋକ ଆସି ଆମ ଶରୀର ଉପରେ ପଡ଼ି ପ୍ରତିଫଳିତ ହୋଇ ଦର୍ପଣ ପୃଷ୍ଠକୁ ଯାଏ। ଦର୍ପଣ ପୃଷ୍ଠରେ ପ୍ରତିଫଳିତ ହୋଇ ପୁନର୍ବାର ଆମ ଆଖିରେ ପହଞ୍ଚିଲେ ଆମେ ନିଜର ପ୍ରତିବିମ୍ବ ଦେଖିପାରୁ। ପ୍ରଥମ ପିଲାମାନେ ଏହାକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର।